ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଗଦିଆ ପଞ୍ଚାୟତର ନୂଆସାହି ଗାଁ। ଏହି ଗାଁରେ 60ଟି ପରିବାର ବାସ କରନ୍ତି, ସେଥିମଧ୍ୟରୁ 13ଟି ପରିବାର ବିପିଏଲ୍ ପରିବାର। ସରକାରଙ୍କର ବିଜୁ ଜ୍ୟୋତି ଯୋଜନା ଅନୁସାରେ ପ୍ରତ୍ୟେକ ବିପିଏଲ୍ ପରିବାରଙ୍କୁ ମାଗଣାରେ ବିଦ୍ୟୁତ ସଂଯୋଗ ଏବଂ 30 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଦ୍ୟୁତ ବ୍ୟବହାର ପାଇଁ ଯୋଜନା ଥିଲେ ମଧ୍ୟ ଏହି ଗାଁରେ ଏହି 13ଟି ପରିବାର ବିଫଳ ହୋଇଛନ୍ତି ଏହି ଯୋଜନାରେ। ସମସ୍ୟା ଆଉ କ'ଣ, ଆମର ଏଇ ଲାଇନ୍ ଫାଇନ୍ ତ ନାହିଁ, ଅନ୍ଧାରେ ଛୁଆ ପାଠ ପଢ଼ୁଛନ୍ତି, ଟିଭି ଥାଇକି ଟିଭି ନାହିଁ ଚାଲୁନି, ଫ୍ୟାନ୍ ନାହିଁ, ଗରମ ପରମଠୁ ଆମର କଞ୍ଜିଘର ହେଇଛୁ, କଞ୍ଜିଘର ଆମର ହେଇନି, ପରମଠୁ ଲାଇନ୍ ଆଣୁଛୁ ସିଏ ବନ୍ଦ କରିଦେଉଛନ୍ତି ତଳେ, ହଇରାଣ ଆମର ଲାଇନ୍ ନାହିଁ ଆଉ ଇଏ ତ ଆଉ। ଆପଣଙ୍କର କ'ଣ ବିପିଏଲ୍ ଅଛି? ହଁ ଆମର ବିପିଏଲ୍ ଅଛି। ସରକାରଙ୍କ ଯେଉଁ ଯୋଜନା ଅନୁସାରେ ଆପଣଙ୍କୁ ଲାଇନ୍ କନେକ୍ସନ୍ ଦିଆଯାଇନି? ନା ଲାଇନ୍ ଦିଆ ତାର ଖାଲି ଦେଇଥିଲେ ଆଉ କନେକ୍ସନ୍ ନାହିଁ। କେତେ ବର୍ଷ ହେଲାଣି ତାର ଦେଇଛନ୍ତି? 5-6 ବର୍ଷ ହେଲାଣି, ସେ ତାର ଯାକ ସବୁ ନଷ୍ଟ ହେଇଗଲେ, ଛୁଆ ପଢ଼ିପାରୁନାହାନ୍ତି, ଖାଇପାରୁନାହାନ୍ତି ଠିକ୍ ସେ, ପୋକ ଜୋକ ପଡ଼ୁଛନ୍ତି, ପଇସା ପତ୍ର ନାହିଁ, ଆମେ ବି ଲାଇନ୍ ଆଣିପାରୁନୁ, ସୁବିଧା ଅସୁବିଧାରେ ଆମଙ୍କର ଗୋଟେ ଆଖି ନାହିଁ, ଅଭାବ ହେଉଛି, ଖଟି ପାରୁନାହାନ୍ତି ଠିକ୍ ସେ, ଆମର ବି କର୍ତ୍ତବ୍ୟ ନାହିଁ, 5000 ଦେଇକି ଆମେ କଞ୍ଜୁମର ହେଇପାରିବୁ, ଆମର ବି ଜାଗା ନାହିଁ କି ପଟା ନାହିଁ, ବହୁତ ଟଙ୍କା ଲାଗିବ କଞ୍ଜୁମର ହେବା ପାଇଁ, ସେଥିପାଇଁ ଆମର ହେଇପାରୁନି ବୋଲି ଆମେ କରିପାରୁନୁ। ଆପଣଙ୍କ ଭଳି ଆପଣଙ୍କ ଗାଁରେ କେତେ ଲୋକଙ୍କୁ ମିଳେନି? ଆମ ଗାଁରେ 12-13 ଜଣ ଘରେ। ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ କୁଜଙ୍ଗ ବ୍ଲକରେ ଥିବା ଇଲେକ୍ଟ୍ରି ଡିପାର୍ଟମେଣ୍ଟର SDO କାଳିଙ୍କିକର ମହାନ୍ତି, ତାଙ୍କ ନମ୍ବର ହେଉଛି 9437555801, ଏହି ନମ୍ବରରେ କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ ବଗଦିଆ ପଞ୍ଚାୟତର ନୂଆସାହି ଗାଁରେ ଥିବା 13ଟି ବିପିଏଲ୍ ପରିବାରଙ୍କୁ ଯଥାଶୀଘ୍ର ବିପିଏଲ୍ ଇଲେକ୍ଟ୍ରି ସଂଯୋଗ କରିବା ପାଇଁ। ମୁଁ ଅନୁପମା, କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନୁରୋଧ ପାଇଁ।